ଗେଣ୍ଡେଇ ଶୁଣିଲୋ ଗେଣ୍ଡେଇ ଶୁଣି, ମୋ ଗୋଡ଼ କାଟିବୁ ନାହିଁ। ମୋ ବାପା ଗୋଡ଼, ମୋ ବୋଉ ଗୋଡ଼, ମୋ ଭାଇ ଗୋଡ଼ ତୁ କାଟିବୁ ନାହିଁ, ଆମ ଫସଲ କାଟିବୁ ନାହିଁ। ଆଜି ହେଉଛି ଜଗନ୍ନାଥଙ୍କର ଚିତାଲାଗି ଅମାବାସ୍ୟା, ଯାହାକୁ ଆମେ ଗେଣ୍ଡା କଟା ଅମାବାସ୍ୟା ନାଁରେ ମଧ୍ୟ ଜାଣନ୍ତି। ଆସନ୍ତୁ ଜାଣିବା ଏହାର ମହାତ୍ମ୍ୟ ବିଷୟରେ। ସ୍ନାନ ପୂର୍ଣ୍ଣିମା ଦିନ ତିନି ଠାକୁରଙ୍କ ମଥାରୁ ଯେଉଁ ଚିତା କଢା ଯାଇଥାଏ, ତାକୁ ପୁଣି ଥରେ ଶ୍ରାବଣ ଅମାବାସ୍ୟା ତିଥିରେ ଲଗେଇ ଦିଆଯାଏ। ଜଗନ୍ନାଥଙ୍କ ମଥାରେ ହୀରା ଖଚିତ ଧଳା ଚିତା, ବଳଭଦ୍ରଙ୍କ ମଥାରେ ନୀଳା ଖଚିତ ନୀଳ ଚିତା ଏବଂ ମା ସୁଭଦ୍ରାଙ୍କ ମଥାରେ ମାଣିକ ଖଚିତ ନାଲି ଚିତା ଅର୍ପଣ କରାଯାଏ। ବର୍ଷା ଦିନେ ଚାଷୀମାନେ ଯେବେ ବିଲକୁ ଯାଆନ୍ତି, ଗେଣ୍ଡାମାନଙ୍କ ପାଇଁ ତାଙ୍କର ଗୋଡ଼ କଟିଯାଏ ଏବଂ ବିଲରେ ବହୁତ ଗେଣ୍ଡା ଥିବାରୁ ସେମାନେ ତଳି ବା ଚାରାକୁ ମଧ୍ୟ କାଟି ଦିଅନ୍ତି। ସେଥିରୁ ରକ୍ଷା ପାଇବା ପାଇଁ ଗେଣ୍ଡା ଏବଂ ଜଳଚର ପ୍ରାଣୀଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଚିତଉ ପିଠା ଅର୍ପଣ କରାଯାଇଥାଏ, ଯାହା ଓଡ଼ିଶାର ଜୀବଜନ୍ତୁଙ୍କ ପ୍ରତି ଭଲ ପାଇବାର ଏକ ଉଦାହରଣ। ପରମ୍ପରା ଅନୁସାରେ ଆଜିର ଦିନରେ ଝିଅ ପିଲାମାନେ ପୋଖରୀକୁ ଯାଇ ସାରୁ ପତ୍ରରେ ଚିତଉ ପିଠା ଦେଇ ଆସନ୍ତି। ନିଜର ବାପା, ଭାଇ ଏବଂ